ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଉ ଶିକ୍ଷା ପୁରସ୍କାର ପ୍ରଦାନ କରିଛନ୍ତି, ଆମ ଭବିଷ୍ୟତରେ ସିଏ ଉଚ୍ଚକୋଟୀର ପଦକ୍ଷେପ ନେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ ଶିକ୍ଷାଗତ ଯୋଜନା ଇଏରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରୁ ଆସିଥିଲୁ। ଏଇ ଆୟୋଜନଟି ବହୁତ ଭଲ, ଛୁଆଙ୍କ ପାଇଁ ବି ବହୁତ ଭଲ। ଯେଉଁ ଛୁଆମାନେ ମାନେ ଯେଉଁ ଛାତ୍ରମାନେ ପାଇଛନ୍ତି, ତ ସେମାନଙ୍କର ମନ ଆହୁରି ଆଗକୁ ଯିବ, ସେମାନଙ୍କର ଡେଭଲପ୍ ଅଧିକା ହେବ। ତାଦ୍ୱାରା ଯେଉଁମାନେ ଛୋଟ ଛୋଟ ଅଛନ୍ତି ସେମାନଙ୍କର ବି ମନୋବୃତ୍ତି ଅଧିକା ହେବ କି ନାହିଁ, ଆମେ ବି ତାଙ୍କ ପରିକା ହେବୁ। ତ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ମୋର ମାନେ ପ୍ରଣାମ ଏଇଠୁ ଜଣାଉଛି କି ତାଙ୍କର ପ୍ରୟାସ, ତାଙ୍କର ଚେଷ୍ଟା, ତାଙ୍କର ମାନେ ଯାହାକି ଚିନ୍ତାଶୀଳ ଯାହା ଚିନ୍ତା ହୁଏ, ତ ଏଇଠୁ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମକୁ ଆସିଥିଲୁ। ମୁଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମରେ ମୋ ଝିଅ ପୁରସ୍କାର ପାଇଥିବାରୁ ମୁଁ ବହୁତ ଗର୍ବିତ ମନେ କରୁଛି। ଆଉ ଏମିତି ପିଲାଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ଦିଆହେଉଛି, ଏଇଟା ବହୁତ ଭଲ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏଇଟା ବହୁତ ଭଲ ପ୍ରୟାସ, ମୁଁ ସେଥିପାଇଁ ବହୁତ ଗର୍ବିତ। ଆଜି ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଏକ ପୁରସ୍କାର ଉତ୍ସବ ହୋଇଥିଲା। ଏହି ଉତ୍ସବରେ ଯେହେତୁ ପୁରସ୍କୃତ ହୋଇଥିଲି, ଝିଅଙ୍କ ଚିଠି ବଳରେ ଆସିଛି ଏବଂ ଏଠାରେ ନିଶ୍ଚିତ ସରକାରଙ୍କର ଏକ ଅଭିନବ ପ୍ରୟାସ, ଏବଂ ଏହାଫଳରେ ଶିକ୍ଷକମାନଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଲା ଏବଂ ଆଗାମୀ ପିଢ଼ିରେ କାମ କରିବା ପାଇଁ ମଧ୍ୟ ଉତ୍ସାହ ଯୋଗାଇଛି। ଟିକେ ଲାଗୁଛି ଯଦି ମାନେ ଏତେ କଷ୍ଟ କରିକି ରଖିଥିବାର, ଆଜି ଦଶମରେ ରେଜଲ୍ଟ ରଖିଥିବାର, ଆଜି ଏଠି ମାନେ ଏତେ ଲୋକ ସମ୍ମାନିତ ହେଉଛି, ଏତେ ମୁଖ୍ୟମନ୍ତ୍ରୀ ପୁରସ୍କାର ଉପଯୁକ୍ତ କରିପାରୁଛି। ଆଉ ଯଦି କିଛି ବି ରଖିଥାନ୍ତି କଳିଙ୍ଗ ଷ୍ଟାଡିୟମ ମଧ୍ୟ ପୁରସ୍କାର ଦେଇଥିଲେ ମୁଖ୍ୟମନ୍ତ୍ରୀ, ଖାଇବାରେ ଉପଯୁକ୍ତ ହୋଇଥାନ୍ତି। ଆମ ସ୍କୁଲରେ ତ ପାଇଛନ୍ତି ଦଶ ଜଣ, ଆଉ ଏକାଡେମିରେ ପାଇଲେ 3 ଜଣ, ଆଉ 2 ଜଣ ପାଇଲେ ଲିଡରସିପରେ, ଆଉ ମୁଁ ପାଇଛି ଏକାଡେମିରେ। ସେମାନଙ୍କୁ ଏତିକି ଇଏ କରୁଛି କି ଏତିକି ଆମେ ଏତିକି କଷ୍ଟ କରି ଯଦି କିଛି ମାନେ ମୁଖ୍ୟମନ୍ତ୍ରୀ ଏତେ ଆମ ପାଇଁ ଖୁସି ଅନୁଭବରେ ମୁଁ ତ ମାନେ ପ୍ରଥମରୁ କହିଯାଇଛି ମୁଖ୍ୟମନ୍ତ୍ରୀ ମାନେ ବହୁତ ଧନ୍ୟବାଦ। ଆଉ ସେ ପିଲାମାନଙ୍କୁ ଏତେ ମାନେ ଯୋଉ ଦେଇଛନ୍ତି ଉପହାର ପୁରସ୍କାର ପ୍ରଦାନ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମାନ୍ୟ ବହୁତ ଖୁସି ଲାଗୁଛି ଏଠି ଆସିକି ଯେତେବେଳେ ଦେଖିଲି କି ଏତେ ସାରା ପିଲା ଆସିଛନ୍ତି, ମୋ ନିଜ ବ୍ଲକରୁ ବି ବହୁତ ସାରା ପିଲା ଆସିଛନ୍ତି, ଆଉ ତାଙ୍କୁ ଫିଲିସିଏଟ୍ କରାଯାଉଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ କିଛି ଦିନ ପୂର୍ବରୁ ହିଁ ନୂଆ ପ୍ରୋଗ୍ରାମ ହେଇଥିଲା ଯେଉଁଥିରେ କି ମୁଁ ନିଜେ ପାର୍ଟିସିପେଟ୍ କରିଥିଲି, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଅଲଗା ପ୍ରୋଗ୍ରାମ ବି କରିଥିଲେ, ଆମେ ସେଠି ବି ଜଏନ୍ କରିଥିଲୁ। ଏବେ ଜଷ୍ଟ ପୂର୍ବରୁ ମୁଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଷ୍ଟେଟ୍ ଲେବୁଲ୍କୁ ବି ଯାଇଥିଲି, ସେଠି ବହୁତ ଭଲ ପ୍ରୋଗ୍ରାମ ହେଇଥିଲା, ବହୁତ ଖୁସି ଲାଗିଲା ସେ ଜାଗାରେ। ସବୁ ପାଇଁ ତ ଜିନିଷ ହେଉଛି ମୁଁ ଦେଖୁଛି, କିନ୍ତୁ ଏଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଏତେ ଭଲ ପଦକ୍ଷେପ ନେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ଦେଖି ଆହୁରି ବହୁତ ଖୁସି ଲାଗୁଛି। ଆଉ ମୁଁ ନିଶ୍ଚିତ ଆଶା କରୁଛି, ଆଜ୍ଞା ମୁଁ ପ୍ରଥମେ ତ ହେଉଛି ଫାର୍ଷ୍ଟ ଯେତେବେଳେ ନୂଆ ପ୍ରୋଗ୍ରାମ ହେଇଥିଲା ଏଠି କିଛି ପ୍ରୋଗ୍ରାମ ହେଇଥିଲା ସେଥିପାଇଁ, ତାପରେ ମୋର ମାର୍କ ଅନୁସାରେ ଆକର୍ଡିଂ ଟୁ ମାଇ ମାର୍କ ଯେଉଁ 90% ଏବଭ୍ ରଖିଥିଲି ତା ପାଇଁ ପାଇଥିଲି। ଏ ବି ସେମ୍ ଡିଷ୍ଟ୍ରିକ୍ଟ ଲେବଲ୍ରେ ବି ସେମ୍ ହିଁ ପାଇଲି ମୁଁ, ଆଉ ଷ୍ଟୁଡେଣ୍ଟ ଲିଡରସିପ୍ ବି ମୋର ସ୍କୁଲ୍ ବହୁତ ଜଣ ପାଇଛନ୍ତି। ପ୍ରଥମେ ତ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାପରେ ମୋର ପ୍ରଧାନ ଶିକ୍ଷକ, ମୋର ନିଜ ପ୍ୟାରେଣ୍ଟସ୍, ଏମିତି ଆଉ ଅନ୍ୟାନ୍ୟ ଟିଚର୍ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଜଣେଇବି ତତ୍ସହିତ ଆମର ଯେ ମନ୍ତ୍ରୀ ଏବେକାର ମହାକପଡ଼ା ବିଧାୟକ ଓଡ଼ିଶାର ମନ୍ତ୍ରୀ, ତାଙ୍କୁ ବି କୃତଜ୍ଞତା ଜଣାଇବି। ତା ସହିତ ଆମର ସ୍କୁଲର ପିଲାମାନଙ୍କୁ ଯାହା ପାଇଁ ଆମେ ଗର୍ବିତ ଆଜି, ତାଙ୍କୁ ଧନ୍ୟବାଦ ଜଣାଇବି। ତତ୍ସହିତ ଆମର ଶିକ୍ଷକମାନଙ୍କୁ ଜଣାଇବି, କାରଣ ତାଙ୍କର ପ୍ରଚେଷ୍ଟା ଆଜି ଆମେ ପାଇଥିଲେ। ଆମର ଆଇଟି ସ୍କୁଲକୁ ରୂପାନ୍ତରିତ କରିବା, ଆମର ସ୍କୁଲ ପିଲାମାନେ ଭଲ ପଢ଼ିକିରି 5 ଜଣ ଆମର NM, ଏଥିପାଇଁ ଆମେ ଗର୍ବିତ। ପିଲାମାନେ ଆମର ଆଗାମୀ ଭବିଷ୍ୟତ, ଆମ ପଞ୍ଚାୟତର ଭବିଷ୍ୟତ, ପ୍ରାର୍ଥନା କରୁଛି ପିଲାମାନେ ଆହୁରି ଆଗକୁ କେମିତି ଚାଲନ୍ତୁ, ଆହୁରି ବି ଆମେ ପୁରସ୍କୃତ ପାଇପାରିବୁ ପିଲାମାନଙ୍କୁ।
ଆଜି ଆମର ବିଦ୍ୟାଳୟ ସ୍ତରୀୟ ଯେଉଁ ପିଲାମାନେ ପାଇଛନ୍ତି ପ୍ରାଇଜ୍ ସେଥିରେ ମୋ ପିଲାଟି ଥିଲା, ତା ନାଁ ହେଉଛି ଶୁଭ୍ରାଂଶୁ ମହାପାତ୍ର। ସେ ଆବସେଣ୍ଟ ଥିବାରୁ ତାର ଅନୁପସ୍ଥିତିରେ ପ୍ରଧାନ ଶିକ୍ଷୟତ୍ରୀ ଭାବରେ ତାର ପ୍ରାଇଜ୍ଟି ଗ୍ରହଣ କରିଛି। ଏ କାମଟି ହେଉଛି ଆମର MSP ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୋଜନା କରିଛନ୍ତି, ସେ ଯେଉଁ ପୁରସ୍କାର ବାବଦରେ ଯେଉଁ ପିଲାମାନଙ୍କୁ ପଇସା ବା ଅର୍ଥ ଦିଆଯାଉଛି ସେଥିରେ ପିଲାମାନେ ବହୁତ ଉପକୃତ ହେଉଛନ୍ତି। ଆମ ବିଦ୍ୟାଳୟର ଦୁଇଟି ପିଲାଙ୍କୁ 50,000 ଟଙ୍କା ମିଳିଛି। ଏଇ ଯେଉଁ ପିଲାଟିରେ ମୁଁ ନେଲି, ଆକୁ 10,000 ଟଙ୍କା ମଧ୍ୟ ମିଳିବ। ଏଇ ପଇସାରେ ସେମାନେ ଆଗକୁ ପଢ଼ିବାକୁ ସୁଯୋଗ ପାଇବେ ଏବଂ ତାଙ୍କର ମାନେ ପ୍ରୟାସ ରହିବ ଆମେ ଏଭଳି ବହୁତ ଭଲ ପଢ଼ିବୁ ଏବଂ ରାଜ୍ୟର ନାଁ ରଖିବୁ, ତାଙ୍କ ଜିଲ୍ଲାର ନାଁ ରଖିବେ ଏବଂ ତାଙ୍କ ଗ୍ରାମର ମଧ୍ୟ ନାଁ ରଖିବେ। ଆଜି ପ୍ରକୃତରେ ବହୁତ ଖୁସି ଲାଗିଲା ଯେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅବସରରେ ଅଂଶଗ୍ରହଣ କରି ମୋ ବିଦ୍ୟାଳୟର 19 ଜଣ ଆବଡ଼ି ଆସିଛନ୍ତି। ଆଜି ବହୁତ ଖୁସି ଲାଗିଲା, ଯାହା ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରଶଂସନୀୟ କାମ। ଆମର ଜିଲ୍ଲାରୁ 1749 ସମୁଦାୟ ପିଲା SMC ଆଲୁମିନି ମାନେ ସେକେଣ୍ଡାରୀ ସ୍କୁଲ ଏବଂ ଏଲିମେଣ୍ଟାରୀ ସ୍କୁଲ ସମସ୍ତଙ୍କୁ ନେଇ 1749 ପ୍ରାଇଜ୍ ଆମକୁ ମିଳିଛି। ସମସ୍ତେ ଏ ପ୍ରାଇଜ୍ ପାଇଲା ପରେ ଉତ୍ସାହିତ ହେବେ ଏବଂ ଆଗକୁ ଭଲ କାମ କରିବେ ବୋଲି ମୁଁ ଆଶା ଆଉ ବିଶ୍ୱାସ କରୁଛି। ଶିକ୍ଷକ ତ ପ୍ରତି ବ୍ଲକ୍ ସ୍ତରୀୟରୁ 3-3 ଜଣ ପାଇଛନ୍ତି। 27 ଜଣ ପ୍ରାଇମେରୀ ଟିଚର୍ ପାଇଛନ୍ତି, 27 ଜଣ ସେକେଣ୍ଡାରୀ ଟିଚର୍ ପାଇଛନ୍ତି।